ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜି ଆମର ଦେଖିଦିଅ, ନବୋଦୟ ରେଜଲ୍ଟଟା ବାହାରି ପଡ଼ିଛି 2024ର। କେମିତି ଦେଖିବ? କିଛି ନାହିଁ, ଖାଲି ଗୁଗୁଲକୁ ଯିବ, ମାରିବ nabodaya.gov.in, ଏତିକି ମାରିଦେବ, ନହେଲେ ଆଉ କ'ଣ ମାରିଲେ ହେବ? ମାରିଦେବ ନବୋଦୟ ରେଜଲ୍ଟ 2024। ମାରିଦେଲା ପରେ ତୁମର ଏମିତି ପ୍ରଥମ ଆଡ଼େ ଆସିବ, ଏମିତି ଖୋଜି ଖୋଜି ତୁମେ ଏଇଗୁଡ଼ା ଦେଖିଦେବ। ଏଇଟା ଗୋଟିଏ ଅଛି, ଏଇଟା ଟିକିଏ ଦେଖାଇ ଦେଉଛି ତୁମକୁ, ଗୋଟିଏ ଏଇଟା ଗୋଟେ ଲେଖା ହେଇଛି, ଦେଖିଦେବ। ତ ଏଇଥିରେ ତୁମେ ଖାଲି କ'ଣ କରିବ, ହାତ ଟିକିଏ ମାରିଦେବ। ହାତଟା ମାରିଦେଲ, ମାରିଲା ପରେ ସେ ତାର ଘୁରି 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 ଆସିବ, ଆଉ ଘରେ ଦେଖିନି ଆସିବ। ଆସିଲା ପରେ ତୁମେ କ'ଣ କରିବ ନା, ତୁମ ରୋଲ୍ ନମ୍ବରଟା ତୁମର ନିହାତି ଦରକାର। ଏଇ ଯେଉଁ ଉପରେ ଲେଖା ହେଇଛି ଏଠି କ'ଣ ନା, କ୍ଲିକ୍ ହିୟର ଟୁ ଚେକ୍ ଦ ରେଜଲ୍ଟ ଅଫ୍ କ୍ଲାସ୍ VI। ଷଷ୍ଠ ଶ୍ରେଣୀରେ ଆମର ଦେଖିବା ନବୋଦୟ ବିଦ୍ୟାଳୟ ରେଜଲ୍ଟଟା। କ'ଣ କରିବା ନା, ଏଇଠି ଯେଉଁ ଲେଖା ହେଇଛି ସେଇ ଉପରେ ଆମେ ହାତ ମାରିଦେବା, ନିଜ ମୋବାଇଲ୍ କରି ଏମିତି ହାତ ମାରିଦେବ। ହାତ ମାରିଲା ପରେ ତୁମ ରୋଲ୍ ନମ୍ବରଟା ତୁମେ ସବୁ ରଖିଥିବ, ଆଡ଼ମିଟ୍ କାର୍ଡ଼ ନହେଲେ ଆଣିବ, ଦେଖିଦେବ ଆଡ଼ମିଟ୍ କାର୍ଡ଼ରେ। ଏଇଟା ଟିକିଏ ଜଷ୍ଟ ଘୁରିବ, ଯାହାର ନେଟ୍ ଜଲ୍ଦି ଇଏ କରୁଥିବ ଜଲ୍ଦି ଆସିବ ହେରି, ନହେଲେ ଏମିତି ଘୁରିବ। ଲେଖା ହେଇଛି ଏଣ୍ଟର ଇୟର ରୋଲ୍ ନମ୍ବର, ଲେଖା ହେଇଛି ଏଣ୍ଟର ଇୟର ରୋଲ୍ ନମ୍ବର। ତ ଏଇଠି ରୋଲ୍ ନମ୍ବରଟା ମାରିବ, ମୁଁ ଏଠି ମାରୁଛି, ତୁମ ରୋଲ୍ ନମ୍ବର ତୁମେ ଯାହା ମାରିବ। ମୁଁ ମାରିଛି 2 4 3 4 6 4 9। ତୁମ ରୋଲ୍ ନମ୍ବର ସେମିତି ମାରିବ, ତା'ପରେ ଏଣ୍ଟର ଇୟର ଡେଟ୍ ଅଫ୍ ବାର୍ଥ, ଡେଟ୍ ଅଫ୍ ବାର୍ଥରେ ମାରିଲି। ଏଠି ତଳକୁ କ'ଣ ଅଛି ଦେଖି, ଏଇଟା କ'ଣ କଟୁ ନୁହଁ, ତୁମେ ନିଜ ମୋବାଇଲ୍ରେ ଓଲ୍ଟିକି ନହେଲେ କରିବ, ଏଇଟା କ'ଣ କଟୁ ନୁହଁ। ଆଇଲା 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 ହଠି, ଏଣ୍ଟର ଡେଟ୍ ଅଫ୍ ବାର୍ଥ ଏଠି ମାରିଲି। ମାରିଲା ପରେ ହଠି ଆସିଛି ରେ, କଟିଅଛି କାହିଁକି ରେ, ଆଉ ମୁଁ ବୁଲେଇ ଦେଉଛି ନହେଲେ ଫୋନ୍ରେ କରାଯାଉଛି। ହଁ ଆଇଲା ହଠି, ଦେବ ଏଇଠି ଦେଖିଦେବ, ତୁମର ଯିଏ ଯେଉଁ ମସିହାରେ ଜନ୍ମ ହୋଇଥିବ ସେଇଟା ଆଗେ ଚୁଜ୍ କରିବ। କ'ଣ ଏ ପିଲାଟା ଆମର 2013 ଜନ୍ମ ହୋଇଛି, ମୁଁ ଏଇଠି ଏମିତି ହାତ ମାରିଦେଲି। ଆଉ ହାତ ମାରିଲା ପରେ ଏଇଠି ସବୁ ମସିହା 2024 ଲେଖା ହେଇଛି, ତା'ର ଏଇଠି ବାଁ ପଟେ ଯେଉଁ ଇଏ ଦେଖାଇ ତାକୁ ଏମିତି ଟିକିଏ ଟିକିଏ ମାରିଦେଲି। ମାରିଦେଲା ପରେ କ'ଣ ହେଉଛି ଏଇଟା, ହେଠି ନହେଲେ ଏଇଠି ମାରିଦେବ 2013 ଆଇଲା ହାରି, ଏଠି କ'ଣ ଆସିଲା, ଏଠି 2013 କେଉଁଠି, 2013 ଆଉ ଥରେ ଏମିତି ପଛକୁ ମାରିଦିଅ, ହେଠି ଆସିଲା ହାରି 2013, 2013 ଆସିଲା ହାରି ହେଠି, ମୁଁ ଏଇ 2013 ହାତ ମାରିଦେଲି। ହାତ ମାରିଲା ପରେ କ'ଣ କରିବି ନା, ଏ ପିଲାଟା 17/8 ଜନ୍ମ ହେଇଛି, 17/8 ହେଲେ କେଉଁଟା ନା, ଅଗଷ୍ଟ ହାତ ମାରିଲି, ପୁଣି 17 ମାନେ 17 ତାରିଖ, ପୁଣି କ'ଣ କରିବା ନା, ଏଇ 17 ତାରିଖରେ ମୁଁ ହାତ ମାରିଲି। ଲେଖିଦେଲି ବି ହେଇଥାନ୍ତାରେ, ଲେଖିଦେଲି, ହଁ ଦେଖିଦେଉଛି ନହେଲେ ଲେଖିକି ଆଉ ଥରେ ଦେଖିବି, 17 ହାତ ମାରିଦେଲି। ତା'ପରେ ଚେକ୍ ରେଜଲ୍ଟରେ ହାତ ମାରିଦେବ, ତା'ପରେ କ'ଣ ହେବ ନା ଆସିବ, ଲେଖା ଯେଉଁଠି କ'ଣ ନା, କଂଗ୍ରାଚୁଲେସନ୍ସ, ୟୁ ଆର୍ ପ୍ରୋଭିଜନାରୀ ସିଲେକ୍ଟେଡ଼୍ ଫର୍ ଦ ଆଡ଼ମିସନ୍, ତା'ମାନେ ଏ ପିଲାଟିର ହେଇଯାଇଛି। ତୁମେ ଏମିତି ସବୁ ଦେଖିପାରିବ, ଦେଖିବ ଏଇଟା ଆମର ଇଏ ଖାଲି ଲେଖିକି ହେଉଛି କି ନାହିଁ, 17/8 17/8 0/8 17, ଏଇଟା କ'ଣ କଟୁନି କିରେ, ହଁ 17 ହେଉଛି ନା, ଦେଖିବା କ୍ଲିଅର ଡାଟା କ'ଣ ହେଇଗଲା କିରେ। ଆଉ ଥରେ ଦେଖ, ଏଠି ରୋଲ୍ ନମ୍ବର ଜାଗା ନିଜ ରୋଲ୍ ନମ୍ବର ମାରିଦେବ, ମୁଁ ଏଠି ମାରିଛି 2 4 3 4 6 4 9, ଡେଟ୍ ଅଫ୍ ବାର୍ଥରେ 17/8/2013, 17 ଏମିତି ଗୋଟେ ଗାର, ତା'ପରେ 8/2013 ମାଇଲି। ମାଇଲା ପରେ କ'ଣ ଲେଖୁଛି ନା, ଚେକ୍ ରେଜଲ୍ଟ ମାଇଲି, ହଁ ଆସିଛି ତ, ଆଉ ଏମିତି ଏମିତି ମାରିଦେଲି ବି ଆସିଛି ତ, କିଛି ସେତେ ଖୋଜିବା ଦରକାର ନାହିଁ। କଂଗ୍ରାଚୁଲେସନ୍, ୟୁ ଆର୍ ପ୍ରୋଭିଜନାଲି ସିଲେକ୍ଟେଡ଼୍, ତାହେଲେ ଦେଖିଦେବ ଏମିତି ଯାହା ହେଇଛି, ଦେଖିଦେବ ମିଠା ମିଠା ମୋଟା ମୋଟି କରିଦେବ, ଡକ୍ୟୁମେଣ୍ଟଟା ରେଡ଼ି କରି ରଖିଦେବରେ।